ગાડી છે ସଭେ ଯାକର ମତେ ଦେଖୁଥୁ ମୁଇଁ ଯେତେବେଳେ ସାରା ଦେମି ବଦଲା ସେତ୍କି ବେଲୁ ଆରମ୍ଭ ହେଇଯିବା ଭନେ ବଦଳା ନେଲ ଭଲ ତ ଏହା ଆମେ ଗଲା ବଦଳା ନେମୁ ଏନ୍ତା ହେଲେ ଦେଖ୍ବ ମାଧବୀର ବିହାଘର ବି ହେବା ଆର ଆମେ ବଦଲା ବି जुहार आज आम सांगे अच्छन सला बुढ़ा आउ सला बुढ़ा परे आदिम विचार तापर सला बुढ़ा बदलार आ बहुत आगु आपण माने जान देखी भूखा सिनेमार निर्देशक समस्त परिचित जहटे तांकर विषयती कहबा के नहीं पड़े पश्चिमांचल टीवी के स्वागत करछु सर आपण को श्रीजुक्त सब्यसाची महापात्र आज्ञा मुई भी छोटिया मुटिया चाल नहीं चाली ବଦଳା ନେବାର ଅସଲ ମୌକା ଇଟା ସାର୍ ପୁରା ଷ୍ଟ୍ରେଟ୍ ଜିମା କାରଣ ସଲା ବୁଢ଼ାର ବଦଲା ଏବେ ବହୁତ ନାଁ କରିଛେ କେନ୍ତା ସେ ବଦଲା ନେଇଛେ ସେ ବିଷୟରେ ଟିକେ କହିବେ ପ୍ରଥମେ ତ ମୁଁ ବହୁତ ଖୁସି ପଶ୍ଚିମାଞ୍ଚଳ ଟିଭି ଅଫିସ୍କେ ଆସିକରି ଟିଭି ଅଫିସ୍ ବିଷୟରେ ମୁଁ ଜାଣିଥିଲି ମୋର ବି ଆସିବାର ଇଚ୍ଛା ଥିଲା ଆସିନାଇ ପାରୁଥିଲି ତେଣୁ ଆପଣମାନେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ସଳା ବଢ଼ାର ବଦଲା କଥା ଏଇଟା ସଳା ବୁଢ଼ା ସିରିଜ୍ର ପ୍ରଥମ ଟ୍ରାଏଲ୍ ହେଉଛି ମାନେ 3 ଫିଲ୍ମ ସଳା ବୁଢ଼ାର ବଦଲାଟା ସତ୍ୟଜିତ ରାୟଙ୍କର ଅପୁ ଟ୍ରିଲୋଜି ପରେ ସମ୍ଭବତଃ ଭାରତର ଏଇଟା ପହିଲା ଟ୍ରାଇଲୋଜି ଯେମିତି ଲାଗି ଯେହେତୁ ଏଇଟା ଆମର ଭାଷାର ଫିଲ୍ମ ଆମର ଫିଲ୍ମ ସମସ୍ତ ପଶ୍ଚିମାଞ୍ଚଳର ଫିଲ୍ମ ଏଇଟା ତେଣୁ ଆମେ ବି ଗର୍ବ ଅନୁଭବ କରିବାର କଥା ଯେ ଆମର ଭାଷାରେ ଆମେ ଗୋଟେ ଟ୍ରାଇଲୋଜିଟେ ତିଆରି କରିପାରିଲା ସଳା ବୁଢ଼ା ଆଦିମ ବିଚାରରେ ଆପଣମାନେ ଦେଖିଥିବେ ଯେ ସଳା ବୁଢ଼ାଟା କେତେ ସେକ୍ରିଫାଇସିଂ ମାନବବାଦୀ ଚିନ୍ତାଧାରା ଗୋଟେ ପ୍ରକାର ଯେ ମୋ ଜୀବନ ପଛେ ନର୍କ ପରିଥାଉ ଜଗତ ଉଦ୍ଧାର ହଉ ସେଇ ଚରିତ୍ର କିନ୍ତୁ ଯେତେବେଳେ ପରିସ୍ଥିତିର ଚାପରେ ପଡ଼ିକରି ସଳା ବୁଢ଼ାକେ ବଦଲା ନେବାରକେ ପଡ଼ିଛି ସେ ବଦଲାଟା ସେ କେନ୍ତା ନେଇଛ ଏଇଟା ହେଉଛି କାହାଣୀର ବିଷୟବସ୍ତୁ ଆଉ ମୁଁ ବହୁତ ଖୁସି ଯେ ଯେନ୍ ଯେନ୍ ଜାଗାରେ ଲାଗିଛି ଫିଲ୍ମ ବହୁତ ଭଲ ରେସ୍ପନ୍ସ ହେଇଛି ଆଉ ସବୁଥିରୁ ବେଶୀ ଖୁସି ଯେ ଏ ଫିଲ୍ମକେ ୟଙ୍ଗ ମା ଷ୍ଟୁଡେଣ୍ଟ ପସନ୍ଦ କରିଛନ୍ ଫ୍ୟାମିଲି ପସନ୍ଦ କରିଛନ୍ ଏବଂ ଯେତେବେଳେ 150ତମ ଜନ୍ମ ଶତବର୍ଷିକୀ ମହାତ୍ମା ଗାନ୍ଧୀଙ୍କର ଚାଲିଛି ମୁଁ କହିବି ଯେ ଏଇଟା ମହାତ୍ମା ଗାନ୍ଧୀଙ୍କ ପ୍ରତି ଗୋଟେ ଟ୍ରିବ୍ୟୁଟ୍ ଆମର ଆଉ ମୋର ବାପା ଶ୍ରୀ କପିଳେଶ୍ୱର ପ୍ରସାଦ ମହାପାତ୍ର ଏଥିରେ କାହାଣୀ ଲେଖିଛନ୍ ଯିଏକି ନିଜେ ଜଣେ ବହୁତ ବଡ଼ ଗାନ୍ଧୀନ ଥିଲେ 3 ଜେନେରେସନ୍ ଏ ଫିଲ୍ମରେ ଇନଭଲ୍ଭ ମୋର ବାପା କାହାଣୀ ଲେଖକ ମୁଁ ଡାଇରେକ୍ଟର ଏବଂ ବର୍ତ୍ତମାନ ମୋର ପୁଅ କୁମାର ସି ଦେବ ମହାପାତ୍ର ସେ ଏଇ ଫିଲ୍ମର ପ୍ରଡ୍ୟୁସର କ୍ୟାମେରାମ୍ୟାନ୍ ଆଉ ଏଡିଟର ତ ବର୍ତ୍ତମାନ ନେକ୍ସଟ ଜେନେରେସନ୍ ଆସିଗଲେ ନା ଆମ ଫିଲ୍ମ ବନାବାର ଲାଗି ଆଉ ମୁଁ ତ ଗୋଟେ କଥା କହିବି ଯେ ଏ 3-4 ଫିଲ୍ମ ଗଲା ପରେ ମୁଁ ଯେତେବେଳେ ଭାବୁଥିଲି ଯେ ଆଉ କରିବି କି ନାହିଁ ଆମର ଭାଷାର ଫିଲ୍ମ ସେତେବେଳେ ପୁଅ ଆଗେ ଆସିଲା ନେକ୍ସଟ ଜେନେରେସନ୍ ଆଗେ ଆସିଲେ ଯେ ନାଇଁ ନାଇଁ ଏ ଧାରା ଆମେ କଣ୍ଟିନ୍ୟୁ କରିବା ଆମେ କର୍ମା ସେମାନେ ହିନ୍ଦୀ ଫିଲ୍ମର ବଡ଼ ବଡ଼ ଟେକ୍ନିସିଆନ୍ ସେତେବେଳେ ମୁଇଁ ଆଉ ମୋର ସାନ ଭାଇ ସୁଶାନ୍ତ ମହାପାତ୍ର ଯିଏକି ସେ 3 ଫିଲ୍ମର ପ୍ରଡ୍ୟୁସର ଥିଲେ
ଆମେ ଚିନ୍ତା କରୁ ଯେ ନାଇଁ ଯେତେବେଳେ ପିଲାମାନେ ଆଗକେ ଆସୁଛନ୍ ତାହେଲେ ଆମେ ଫୁଲ୍ ବେକିଂ କର୍ମା ତିଆରି କର୍ମା। ଆଉ ମା ସମଲେଶ୍ୱରୀ ଦୟାରୁ ଫିଲ୍ମଟା ବହୁତ ସଫଳ ହେଇଛି। ଆଗ ଦୁଇଟା ଫିଲ୍ମ ମୁଁ ରିଲିଜ୍ ନାଇଁ କରେ, କାରଣ ତାର ସିକ୍ରେଟ୍ ହେଉଛି ଯେ ଦର୍ଶକମାନେ ଦେଖିବେ କି ନାହିଁ ହଲ୍ରେ ଫିଲ୍ମଟା, ପଇସା ଦେଇକରି। ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବହୁତ ମିଳିଛି, ଯେନ୍ ବିଦେଶରେ ବି ଦେଖା ହେଇଛି, ଲୋକେ ପସନ୍ଦ କରିଛନ୍। କିନ୍ତୁ ପରେ ପରେ ମୁଁ ଦେଖିଲି ଯେ ଶଳା ବୁଢ଼ା ଆଦିମ ବିଚାରକେ ଗାଁ ଗାଁ ଘରେ ଘରେ ଲୋକ ସ୍କ୍ରିନ୍ ଲଗେଇକରି ଦେଖୁଛନ୍। ଏନ୍ତା କୌଣସି ବଡ଼ ଫଙ୍କସନ୍ ନାଇଁ ହେବାର ଗାଁରେ ଦେନେ କି ଇ ଫିଲ୍ମ ଲଗେଇକି ନାଇଁ ଦେଖ୍ବାର। ଏଇ ଖବରଟା ଯେତେବେଳେ ଆସିଲା ମୁଁ ଥରେ ଗଲି ବି ଲୁକେଇକରି ଦେଖିଲି ଗୋଟେ ଗାଁରେ, ମୁଁ ଦେଖିଲି ଯେ ସାଧାରଣ ସ୍ତ୍ରୀ ଲୋକଠୁ ଆରମ୍ଭ କରିକି ଜ୍ଞାନୀ ଲୋକମାନେ ବି ଫିଲ୍ମକୁ ଏନ୍ଜୟ କରୁଛନ୍, ଖୁସି ହେଉଛନ୍, ତାଳି ପିଟୁଛନ୍। ସେତେବେଳେ ମୁଁ ଦେଖିଲି ଯେ ନାଇଁ, ତାମାନେ ସମସ୍ତେ ଭଲ ପାଉଛନ୍ ଫିଲ୍ମ ମୋରଟାକେ, ତେଣୁ ଏ ଫିଲ୍ମଟାକୁ ରିଲିଜ୍ କରାଯାଉ। ପିଲାମାନେ ମୁଖ୍ୟ ଭୂମିକା ନେଲେ ରିଲିଜ୍ କରିବା ଲାଗି। ଏବଂ ମୁଇଁ କହିମି ଯେ ଯେତେବେଳେ ଓଡ଼ିଆ ଫିଲ୍ମ ତିନି ଦିନରୁ ଚାରି ଦିନ ନାଇଁ ଚାଲ୍ବାର, ସୁପର ହିଟ୍ ଫିଲ୍ମ ହେଲେ ପାଞ୍ଚ ଦିନ, ସେଇ ଜାଗାରେ ଆମର ଫିଲ୍ମ ଗୋଟେ ନୂଆ ଧାରାର ଫିଲ୍ମ, ଏଇଟାକେ ତ ମୁଁ ଆର୍ଟ ଫିଲ୍ମ ନାଇଁ କହିପାରେ, ଗୋଟେ ନୂଆ ଧାରାର ଫିଲ୍ମ, ଆର୍ଟ ଏବଂ କମର୍ସିଆଲ ଦୁଇଥର ଏଇଟା ଗୋଟେ ମିକ୍ସଚର୍ ହେ, ପୁରା ପୁରା ଟୋଟାଲ୍ ମ୍ୟୁଜିକାଲ, ସେକେଣ୍ଡ ପାର୍ଟ କମେଡ଼ି କିନ୍ତୁ ସିଚୁଏସନାଲ କମେଡ଼ି। ଲୋକ ତାକେ ଗ୍ରହଣ କଲେ, ମୁଁ ସବୁବେଳେ କହିଯାଉଥିଲି ସବୁ ଲିଟରେରୀ ଫେଷ୍ଟିଭାଲରେ ବି ଯେତେବେଳେ ମୋତେ ଡକା ହୁଏ ଫିଲ୍ମ ବିଷୟରେ କହିବାର ଲାଗେ, ମୁଁ କହୁଥିଲି ଯେ ଲୋକମାନେ ମୂର୍ଖ ନୁହଁ। ଆମେ ସବୁବେଳେ ଚିନ୍ତା କରୁଛୁ ଯେ ଦର୍ଶକ ଆଉ ଆସୁନାହାନ୍ତି ହଲ୍କୁ ସିନେମା ଦେଖିବା ଲାଗି, ଦର୍ଶକ କାହିଁକି ଆସିବେ ଯଦି ଆମେ ତାଙ୍କୁ ନୂଆ ନୂଆ ଟେଷ୍ଟ ଦେବା, ତେବେ ଲୋକ ଦେଖିବେ ସେମ୍ ସେମ୍ ଫିଲ୍ମରେ ନାଇଁ ଦେଖନ୍, ଯେନ୍ଟା ହେଉଛି ବର୍ତ୍ତମାନ ସମସ୍ୟା। ଏବେ ଗୋଟେ କାହାଣୀ ଚେଞ୍ଜ ହେଲା, ନୂଆ ଟେଷ୍ଟ ଗୋଟେ ଫିଲ୍ମ ଆସିଲା, ଦର୍ଶକ ଆସିଲେ। ମୁଁ ବହୁତ ଖୁସି ଯେ ବରଗଡ଼ ଏଇ ସିଚୁଏସନ୍ର ବି ପାଞ୍ଚ ସପ୍ତାହ ଚାଲିଲା, ଆଉ ଯେନ୍ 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 ଜାଗାରେ ଚାଲିଛି ବି ବହୁତ ଜୋର ରେସ୍ପନ୍ସ ହେଇଛି। ଆଉ ସମ୍ବଲପୁର ଗୋଟେ ସଂସ୍କୃତି ଭୂମି, ବହୁତ କଳାକାର ଇନ ଜନ୍ମ ହେଇଛନ୍, ଭାଷାର ଗୋଟେ ଗନ୍ତାଘର ଏଇଟା। ଆଉ ଲୋକମାନଙ୍କୁ ବି ମୁଁ ଚିହ୍ନିଛି, କାରଣ ସମ୍ବଲପୁରରେ ମୋର ଜୀବନର ବହୁତ ସମୟ ବ୍ୟତୀତ ହେଇଛି, ଇନୁ ଏକା ନାଟକ କରିକରି ମୁଇଁ ଆଜି ଷ୍ଟେଜ୍ରେ ବସିଛେ। ତେଣୁ ସବୁବେଳେ ମୁଁ କହୁଛି ଯେ ସମ୍ବଲପୁର ମାଟିର ମୋର ପ୍ରତି କୃପା ଅଛି, ମା ସମଲେଶ୍ୱରୀର କୃପା ଅଛି, ଯାହା ଯତ୍କିଞ୍ଚିତ ବି କରିଛେ ଜୀବନରେ ଲୋକମାନଙ୍କର ଆଶୀର୍ବାଦ ଅଛି ମୋର ପ୍ରତି, ଆଉ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କର ଏଇନେ ଗୋଟେ କର୍ତ୍ତବ୍ୟ ବନୁଛେ ଯେ ଯେତେବେଳେ ଏଇଟା ଆମର ଭାଷାର ଫିଲ୍ମ ହେ, ଆମକୁ ନିଜେ ପ୍ରମୋଟ୍ କରିବାକୁ ପଡ଼ବା। ଆମେ କିଛି ଲୋକ କହିବାକୁ ପଡ଼ବା ଯେ ଯାଅ ଦେଖ ଫିଲ୍ମ, ଯଦି ନାଇଁ ଦେଖିବେ ଫିଲ୍ମ ବୋଲେ ତିଆରି କେମିତି କରି ହେବା ନାଇଁ। ଆପଣଙ୍କର ଏଇ ସବୁ ସିନେମାରେ ଦେଖା ଆସି, ଯେନ୍ତା ଶଳା ବୁଢ଼ାର ବଦଲାରେ ବି ଆମେ ଆଶା କରୁଛୁ, ଏ ବାର୍ତ୍ତା, ଭାଷା, ଅଭିନୟ, ନିର୍ଦ୍ଦେଶନା, କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା, ଏ ସବୁ ଯେନ୍ ବିଭାଗ ବି ଅଛେ, ସବୁ ବିଭାଗରେ ଭରପୁର ଉପାଦାନ ଥିସି। ଆଉ ବିଶେଷ କରି ସମ୍ବଲପୁରୀ ଭାଷାଟି ହେଲା ବେଲ୍କେ, ଯେନ୍ ସମ୍ବଲପୁରୀ ଗୀତର ମାଧୁର୍ଯ୍ୟକେ ଆପଣ ଯେନ୍ ପ୍ରକାର ପ୍ରୟୋଗ କରସନ୍, ଯେତେ ବି ସଙ୍ଗୀତ ନିର୍ଦ୍ଦେଶକ ଆପଣଙ୍କର କାମ କରିଛନ୍, ବୋଧେ ଆପଣଙ୍କର ଆରମ୍ଭ କଲେ ଇଏ ରମେଶ ମହାନନ୍, ଏବେ ପଙ୍କଜ ଝା, ଇତାର ଲାଗି ଲୋକ ଘିଚି ହେଇ ଆସୁସନ୍ ଇନ୍ତା ସିନେମା ଦେଖ୍ବାର୍ ଲାଗି। ଆଉ ଇନେ ବି ଆମେ ଦେଖୁଛୁ ଯେନ୍ତା ଟ୍ରେଲର ଟିଜର୍ରେ କି ବହୁତ ଗୁଡ଼ାଏ ଏନ୍ତା ପ୍ରୟୋଗ ହେଇଛେ, ଯେନ୍ତା ସମ୍ବଲପୁରୀ ଫୋକ୍ରେ ଆମେ ଆଗରୁ ଥିଲା କିନ୍ତୁ ଫିଲ୍ମକେ ଆପଣ ଆଣିଲେ ଫାର୍ଷ୍ଟ ଟାଇମ୍ ଲାଗି,
ଆଉ ସଙ୍ଗୀତଟା ଗୋଟେ ବହୁତ ବଡ଼ ମେରୁଦଣ୍ଡ ବାଗି ଆପଣଙ୍କ ସିନେମାରେ ଥିସି। ସଙ୍ଗୀତଟା ଗୋଟେ ବହୁତ ବଡ଼ ଉପାଦାନ, ସେଟା ଗୋଟେ ଫିଲ୍ମ ଲାଗି ବି ହେଇପାରେ, ଜୀବନ ଲାଗି ବି ହେଇପାରେ। ଜୀବନ ଲାଗି ହଁ, କାରଣ ମୁଁ ସଙ୍ଗୀତକେ ମୋର ତ ନିଜର ବହୁତ ଶ୍ରଦ୍ଧା ଅଛି, ସଙ୍ଗୀତ ପ୍ରତି ଦୁର୍ବଳତା ଅଛି। ଏଟଲିଷ୍ଟ ମୁଁ ଜାଣିପାରସି ଯେ କେନ୍ ସିକ୍ୱେନ୍ସରେ କେନ୍ ଗୀତ ଭଲ ଲାଗ୍ବା। ଆର୍ ସବୁବେଳେ ମୁଁ ଦେଖ୍ସି ଯେ ଅରିଜିନାଲିଟି ଯେନ୍ତା ମେଣ୍ଟେନ୍ ହେବା, କାହିଁକି ଆମେମାନେ ଯଦି ସେ ମୂଳ ଜିନିଷଟା ନାଇଁ ରଖିବା, ତାକେ ମଡ଼ର୍ଣ୍ଣ କରିଦେବା। କିଛି ଲୋକ କରୁଛନ୍, ଲୋକ ପସନ୍ଦ କରୁଛନ୍, ସେମାନେ କରୁନ୍, କିନ୍ତୁ ଫର୍ ଦି ପୋଷ୍ଟରିଟି, ଫର୍ ଦି ନେକ୍ସଟ ଜେନେରେସନ୍, ସେମାନେ ଯେତେବେଳେ ଦେଖିବେ ଆମକୁ ଆଟଲିଷ୍ଟ ବ୍ଲେମ୍ ନାଇଁ କରନ୍ତି ଯେ ସେତେବେଳେ ଏହି ଗୀତମାନେ ଥିଲା। ସେମାନେ ଗର୍ବ କରିବେ ଯେ ଆମର ଏଇ ଟାଇପ୍ର ଗୀତ ଥିଲା, ଆମର ଏଇ ଟାଇପ୍ର ସଂସ୍କୃତି ଥିଲା, ଯେନ୍ଟାକି ଧୀରେ ଧୀରେ ହଜି ହଜି ଯାଉଛେ। ଏଇଟା ଠିକ, କିନ୍ତୁ ଯେନ୍ ମିଡ଼ିୟମ୍ ଆପଣ ଧରିଛନ୍ ସେଟା ଖର୍ଚ୍ଚ ବହୁଳ ଆଏ। ସଂସ୍କୃତିକେ ଦେଖାବାର୍ ଲାଗି କିଏ କଲମ ଧରିଛେ, କାଗଜଟେ ଲେଖିଦେଉଛେ, ବହୁତ ସହଜ ଆଏ। କିଏ ବହିଟେ କରିଦେଉଛେ, କିଏ ଗବେଷଣା ବି କରୁଛେ, କିଏ ଷ୍ଟେଜ୍ରେ ପରଫର୍ମ କରୁଛେ, ବିଭିନ୍ନ ଲୋକ ମହୋତ୍ସବ ମାନେ ବି ସଂସ୍କୃତିର ଉତ୍ଥାନ ଆଉ ବର୍ଦ୍ଧନ ଲାଗି ହେଉଛେ ବୋଲି କୁହାହେଉଛେ। କିନ୍ତୁ ଆପଣ ଯେନ୍ ମିଡ଼ିୟମ୍ ଧରିଛନ୍ ଏଇଟା ଅର୍ଥ ବହୁଳ ଆଏ। ଏଇଟା କେନ୍ତା କରି ତାକେ ମିଟ୍ କରସନ୍, କେନ୍ତା କରି ତାର ସମାଧାନ ପାଏସନ୍? କାରଣ ଦୁଇଟା ସିନେମା ତାର ଆଗରୁ ଆପଣ ମାହାଲିଆ ଦେଖାଲେ, ଲୋକକୁ ତିଆରି କଲେ ଆଉ ମାହାଲିଆ ଦେଖାଲେ, ବର୍ତ୍ତମାନ ବାହାରିଛନ୍ ପଇସା ଦେଇକିରି ଦେଖ ବୋଲି ଗୋଟେ ଆହ୍ୱାନଟେ ଦେଉଛନ୍, ତ ଆପଣଙ୍କର ଖର୍ଚ୍ଚା ବର୍ଚ୍ଚା କେନ୍ତା ଚଲ୍ସି କେନ୍ତା କରି? ଏଇଟା ମୁଇଁ ମନୋରଞ୍ଜନ ଲାଗି ନାଇଁ କରବାର, ଫିଲ୍ମ ଗୁଡ଼ାକ ଆତ୍ମରଞ୍ଜନ ଲାଗି କରୁଛେ। ମୋତେ ଜଣେ ଜ୍ଞାନୀ ଲୋକ କହିଲେ ଯେ ଆତ୍ମରଞ୍ଜନ ମାନେ କାଣ, ଏବଂ ସବୁ ଫିଲ୍ମରେ ମୁଁ ସମାଜ ଲାଗି ଗୋଟେ ବାର୍ତ୍ତା ଦେସି। ମୁଇଁ ବୋଲି କହିବାଟା ଭୁଲ ହେବ, କାରଣ ମୋ ବାପାର କାହା ବାପାଙ୍କର କଥା ବିଷୟବସ୍ତୁ ଆଉ ସେ ଯେନ୍ ପ୍ରକାର କାହାଣୀ ସବୁ ଲେଖିଛନ୍, ସବୁ ଫିଲ୍ମର କର୍ତ୍ତବ୍ୟ ହେଉଛି ସମାଜକୁ ଗୋଟେ ବାର୍ତ୍ତା ଦେବା। ମୁଁ ବାର୍ତ୍ତାକେ ହିଁ ମେନ୍ଲି ଫୋକସ୍ କରସେ, ତାପରେ ସେ କାହାଣୀ ନେସି ମୁଁ। ଆଚ୍ଛା, ଭାଷାଟା ଇମ୍ପୋର୍ଟେଣ୍ଟ ନୁହେଁ, କାରଣ ଯେତେବେଳେ ଫରେନ୍ରେ ଆମର ଫିଲ୍ମ ମାନେ ଦେଖା ଅଛି, କମ୍ପିଟିସନ୍ ସେକ୍ସନ୍, ଭାଷା ତ କିଏ ନାଇଁ ବୁଝନ୍, ସେମାନେ କହିବେ ଇଣ୍ଡିଆନ୍ ସିନେମା, ତାଙ୍କୁ କିନ୍ତୁ ଡାଇଲଗ୍ ଗୁଡ଼ାକ ମଧୁର ଲାଗୁଥିବ, ମଧୁର ଲାଗୁଥିବ, ଗୀତ ଗୁଡ଼ାକ ମଧୁର ଲାଗୁଥିବ, ଏଇଟା କହିଛନ୍ତି ବି ସମସ୍ତେ ଯେ ଆପଣ ଭାଷାଟା ଫ୍ରେଞ୍ଚ ଭଳିଆ, ଫ୍ରେଞ୍ଚ ଭଳିଆ ଲାଗୁଛି, ଫ୍ରେଞ୍ଚ ମିଠା ମିଠା, ଆପଣ ଗୀତ ଗୁଡ଼ାକ ବହୁତ ଭଲ, ସେଇଟା ହିଁ ଆନନ୍ଦ, ସେଇଟା ହିଁ ଉପଲବ୍ଧି। ଆଉ ଦ୍ୱିତୀୟ କଥା ହେଉଛି ସବୁ ଜିନିଷ ପଇସା କମାବାର ଲାଗି ନାଇଁ କରାହୁଏ, ଠିକ, କିନ୍ତୁ ସମ୍ବଲପୁରୀ ସିନେମା ବା ଆମର ଭାଷାତି ସିନେମା କରବାର ଲାଗି ଲୋକ ଏଥିଲାଗି ନାଇଁ ଆସନ୍ ଯେ ହଲ୍ରେ ନାଇଁ ଚାଲେ ବୋଲସନ୍, କିନ୍ତୁ ଆପଣ ତାକେ ଭୁଲ ବୋଲି ପ୍ରମାଣିତ କରିଦେଲେ। ସେ ଯେନ୍ ଥିଲା କଷଣଟା, ସେ ସମୟଟା କେନ୍ତା ଆପଣ ତାକେ ଅତିକ୍ରମ କେନ୍ତା କଲେ? କାରଣ ଖର୍ଚ୍ଚା ଦେଇକି ଗୋଟେ କରବେ, ମାହାଲିଆ ଲୋକଙ୍କୁ ଦେଖାଲେ, ଜାଣିଲେ ଯେ ଲୋକ ଦେଖୁଛନ୍ ବୋଲି ସାହସ କଲେ, ପୁଅ ହଉ ପ୍ରଡ୍ୟୁସର ହେଲେ, କିନ୍ତୁ ବର୍ତ୍ତମାନ ଯେନ୍ ଖର୍ଚ୍ଚା ହେଇଛେ ସେଟା ଯଦି ନାଇଁ ଭୂରଣ ହେଲା, ଭର୍ଣ୍ଣା ନାଇଁ ହେଲା, ଆଉ ଗୋଟେ କରବାର୍ ଲାଗି ଅଲଗା କିଏ ବି ନାଇଁ ଚାହିଁବାର, ଯେନ୍ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ବା ଆମର ଫିଲ୍ମର ଇଣ୍ଡଷ୍ଟ୍ରି କୁହାହେଉଛେ, ସେଟା କେମିତି କରି ଉଭରିବା? ସେଇଥିଲାଗି ମୁଁ କହୁଛି ଯେ ଲୋକମାନେ ପେଟ୍ରୋନାଇଜ୍ କରିବାକୁ ପଡ଼ିବ, ଲୋକମାନେ ପ୍ରୋତ୍ସାହନ କରିବା, ପ୍ରୋତ୍ସାହନ କରିବା, ଦେଖିଯିବାର ଅଭ୍ୟାସଟା। ଆମେ ଖାଲି କହିମା ଆମର ନାଇଁ ହେବାର ବୋଲି, ଆମର ଭାଷାର ଫିଲ୍ମ ଆମର ନାଇଁ ହେବା ଆଉ ଦେଖି ନାଇଁ, ଦେଖି ନାଇଁ ହେବ, ତାର ମୂଲ୍ୟ କ'ଣ ଅଛି? ତାର ମୂଲ୍ୟ କ'ଣ ଅଛି? ଯାଇକି ଦେଖି, ତେଣୁ ଯେତେବେଳେ ଆମେ କହୁଛୁ ଯେ ଆମର ଭାଷାର ଫିଲ୍ମ, ଆମେ ଯାଇକି ଦେଖବାକୁ ପଡ଼ିବ, ଆମେ ଯାଇକି ଦେଖ, ତେବେ ସିନା ଇଣ୍ଡଷ୍ଟ୍ରି ଗ୍ରୋ କରିବା। ଯଦି ମନେ କରୁ ଏଇ ଫିଲ୍ମରୁ କିଛି ବି ରିଟର୍ନ ପଳେଇ ଆସିଲା, ତ ଫେର୍ ଆମେ ଏନକରେଜ୍ କରିବା ଲାଗି ଗୋଟେ ନେକ୍ସଟ ଫିଲ୍ମ କରିବା ସାହସ ପାଇବେ, ସାହସ ପାଇବେ। ଏତିକି ଦିନ ପର୍ଯ୍ୟନ୍ତ ଏଇଟା ଗୋଟେ ମାନେ ମାନବ ସେବା ହିସାବରେ କରାଗଲା, ଯେ ଫିଲ୍ମ ମାଧ୍ୟମରେ କିଛି ବାର୍ତ୍ତା ଦେଉ ଆମେ, ଏବଂ ସବୁ ନିଜର ପ୍ରଚେଷ୍ଟାରେ। ଆଚ୍ଛା, ମୁଁ ଏଥିଲାଗି କରିପାରିଲି ଫିଲ୍ମ ଗୁଡ଼ାକ, କାରଣ ମୋର ସବୁ ଭାଇ ଗୁଡ଼ାକ ହିନ୍ଦୀ ଫିଲ୍ମର ବଡ଼ ଟେକ୍ନିସିଆନ୍ କରିଛନ୍, ଆଉ ଜଏଣ୍ଟ ଫ୍ୟାମିଲି ଜଏଣ୍ଟ, ସମସ୍ତେ କହିଲେ ଯେ ଏତେ ଠିକ୍ ଅଛେ, ଆମେ ତ ଅନ୍ୟ ୱେରେ ପଇସା କମାଉଛୁ, କିନ୍ତୁ କିଛି ଗୋଟେ ଭଲ କାମ ଲାଗି କରାଯାଉ,
ନିଜର ମାଟି ନିଜର ସଂସ୍କୃତି ନେଇ କିଛି କରାଯାଉ, ଯେନ୍ଟାକି ଶହ ଶହ ବର୍ଷ ଧରିକି ରହିବା। ଆଜିକି 100 ବର୍ଷ ତଳେ ଫିଲ୍ମ ଇଜ୍ ପାୱାରଫୁଲ୍ ମିଡ଼ିୟମ୍, ତେଣୁ ସବୁ ଜିନିଷ ହଜି ହଜି ଯିବା ଧୀରେ ଧୀରେ। ଦେଖନ୍ତୁ କିନ୍ତୁ ପୁରୁଣା ଗୀତମାନେ ନାଇଁ ପାଇବାରେ ଆମେ ବର୍ତ୍ତମାନ, କିନ୍ତୁ ଫିଲ୍ମ ବର୍ତ୍ତମାନ ସମୟ ହେଲା ରେଷ୍ଟୋର କରାଯାଇପାରିବା। ତାର ଆର୍କାଇଭାଲ୍ ଭାଲ୍ୟୁ, ତାର ଆର୍କାଇଭାଲ୍ ଭାଲ୍ୟୁ ଏନି ସମୟରେ ସେ ରେପୋର୍ଟରିରୁ ଲୋକ ଦେଖିପାରିବେ, କିନ୍ତୁ ଡ୍ରାମାଟି ଆପଣ କ'ଣ କରିଛନ୍, ସ୍ଟେଜ୍ରେ ହଜିଗଲା, ସ୍ଟେଜ୍ରେ ହଜିଗଲା, ସେଟା ସେ ସେ ସମୟ ଟିକ ସେ ସମୟ ଟିକ ଆଚ୍ଛା। ଇ ଯେନ୍ ଆମର ଟିକେ ଆଗରୁ ଆଲୋଚନା ହେଉଥିଲା ଯେ ସର୍ଟ ଫିଲ୍ମ ମାନେ କରୁଛନ୍ ୟୁଟ୍ୟୁବରେ ଚ୍ୟାନେଲରେ ଚାଲିଛନ୍, ସେଟା ବି କ୍ଷଣସ୍ଥାୟୀ ହେଇଯାଉଛି। ହଁ, ୟୁଟ୍ୟୁବର ସବୁ ସବୁ ଜିନିଷ ପାଇଁ ନୁହେଁ, ସବୁଦିନ ପାଇଁ ନୁହେଁ, ସବୁଦିନ ପାଇଁ ନୁହେଁ। ସୋ ଆଚ୍ଛା, ସେଟା ଯେଉଁମାନେ କରୁଛନ୍ତି ଦେ ଆର୍ ଗେଟିଂ ସାଟିସ୍ଫାକ୍ସନ୍, ଓକେ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ବେସ୍ ତିଆରି କରିବା ଲାଗି ସେଟା ପ୍ରକୃତ ମିଡ଼ିୟମ୍ ନୁହେଁ, ଆମକୁ ଫାଇନାଲି ଫିଲ୍ମକୁ ହିଁ ଆସିବାକୁ ପଡ଼ିବ। ଆଉ ଗୋଟେ ବଡ଼ ପ୍ରଶ୍ନ ଅଛି, ଆମର ଭାଷାର ସିନେମା ଆପଣ ଯେତିକି ଲୋକ କରିଛନ୍, ଆପଣଙ୍କୁ ଛାଡ଼ିଦେଲେ ବାକି ଯେନ୍ 2-3 ସିନେମା ଅଛେ ସେମାନେ ସଫଳ ନାହିଁ, ମାନେ ଆପଣ ଏ ଯେ ଫିଲ୍ମ ମେକର କାଣ ଦେଖିଛନ୍, ମୁଇଁ ହେ ବିଷୟରେ ଆପଣ ମତାମତ ଚାହିଁମି, କାରଣ ଆପଣ ସଫଳ ହେଉଛନ୍। ନା, ଗୋଟେ କଥା ହେଉଛି ମାନେ ବହୁତ ମୁଁ ସଂଗ୍ରାମ କରିଛି ଚଳଚ୍ଚିତ୍ର ଜୀବନ ଲାଗି ନିଶ୍ଚିତ, ଏବଂ ଗୋଟିଏ ଜିନିଷ ଜାଣିଛି ଯେ ଫିଲ୍ମ ଇଜ୍ ସିରିୟସ୍ ବିଜନେସ୍, ଫିଲ୍ମ ଇଜ୍ ସିରିୟସ୍ ବିଜନେସ୍। ଆଗରୁ ବି ଆମେ ଯେତେବେଳେ ଫିଲ୍ମ କରୁଥିଲୁ, ଓଡ଼ିଆ ଫିଲ୍ମ ବି ମୁଁ କରିଛୁ, ଓଡ଼ିଆ ଫିଲ୍ମ ବହୁତ ଆପଣ ସକ୍ସେସଫୁଲି କରିଛନ୍ତି, ସବୁ ମାୟାରେ ମାୟା, ସବୁ ଶ୍ରୀ ଜଗନ୍ନାଥ, ସବୁ ପାହାଡ଼ର ଲୋହ, ସେ ସୁପର ଫିଲ୍ମ ଗୁଡ଼ାକ ତ, କିନ୍ତୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଟାଇମ୍ ଦେଇଛ, ଯଥା ମୋର ସ୍କ୍ରିପ୍ଟିଂ 6 ମାସ ବର୍ଷେ ଚାଲିବ, ହଁ, ସ୍କ୍ରିନ୍ ପ୍ଲେ, ମ୍ୟୁଜିକ୍ ସିଟିଂ 2-3 ମାସ, ସାଟିସ୍ଫାଏ ନାଇଁ ହେଲା ପର୍ଯ୍ୟନ୍ତ ମୁଁ ତାକେ ରଖିଥିଲି, ରେକର୍ଡିଂରେ ବି ବେଳେ ବେଳେ ମୁଁ କ୍ୟାନସେଲ୍ କରିଦେଇଛି, ନାଇଁ ଜମ୍ବାର ବୋଲି। ସୋ ଏଭ୍ରି ଡିପାର୍ଟମେଣ୍ଟ, ତାର ସୁଟିଂ ସରିଗଲା ପରେ ଏଡ଼ିଟିଂ, ପୋଷ୍ଟ ପ୍ରଡ଼କ୍ସନ୍ ଆମେ ବଡ଼ ବଡ଼ ଜାଗାମାନଙ୍କୁ କରୁଛୁ, ସେ ପ୍ରାଇମ୍ ଫୋକସ୍ ହେଲା, ରେଡ୍ ଚିଲି ହେଲା, ଯେନ୍ ଜାଗାରେ ଓଡ଼ିଆ ଫିଲ୍ମଟା କରିବାଟା ଡିଫିକଲ୍ଟ ନୁହେଁ, ଭେରି ଭେରି ଡିଫିକଲ୍ଟ, କିନ୍ତୁ ଯେହେତୁ ଆମର ଲିଙ୍କ୍ ଅଛି, ଭାଇମାନଙ୍କର ଲିଙ୍କ୍ ଅଛି ସମସ୍ତଙ୍କ ସାଙ୍ଗେ, ସୋ ସେମାନେ ଟିକେ ଫେଭର ଦେଉଛନ୍। ଆପଣଙ୍କର ବିଶେଷତଃ ଯାହା ଆମେ ଦେଖୁଛୁ, ଲୁକ୍ ଆଣ୍ଡ ଫିଲ୍ଟା ବହୁତ ସଫିଷ୍ଟିକେସନ୍ ଥିସି, ବହୁତ ଫାଇନାନ୍ସି ଥିସି, ସୂକ୍ଷ୍ମ ଥିସି ଲୁକ୍ ଆଣ୍ଡ ଫିଲ୍, ଆଉ ଆତ୍ମାଟା ପୁରା ପୁରି ମାଟିର ଥିସି, ପୁରା ମାଟି ଦେଶୀ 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 ନହେଲେ ଆପଣ ରିଜେକ୍ଟ କରନ୍ତି, ଦେଶୀ ନହେଲେ ସେଟା ରିଜେକ୍ଟ ହେଇଯିବ। ନୂଆ କଳାକାରମାନଙ୍କୁ ମୁଁ ନିଶ୍ଚିତ ସବୁବେଳେ ନୂଆ କଳାକାର, ଏବେ ସିନା 3 ଫିଲ୍ମ ହେଇଗଲା, ହଁ, କେତେ ଜଣ କହୁଛନ୍ତି ଯେ ନା ଆମର ପୁରୁଣା କଳାକାରମାନଙ୍କୁ ସାର୍ ଚରିତ୍ର, ଯେହେତୁ ଏମାନେ ତ 4 ପରେ ନୂଆ ଥିଲେ ସବୁ, କିନ୍ତୁ ସାର୍ ଆଉ ଗୋଟେ ଗୁରୁତର ପ୍ରଶ୍ନ ଆପଣଙ୍କର ହେଇଥିଲା, ଯେନ୍ ଚରିତ୍ରମାନେ ପ୍ରାୟତଃ, କାରଣ ଶଳାବୁଢ଼ାର ଦର୍ଶନ, ଶଳା ଜଗନ୍ନାଥ ଦର୍ଶନ ଇତ୍ୟାଦି ପଢ଼ିଛେ, ବାପା ସିନେମା ନେ ଲେଖି ବାପା ବିଭିନ୍ନ ଲେଖିଥିଲେ କଥାନୀ ମାନେ, ଆପଣ କାଣା କରିଛନ୍, ସେ ଇଥିରୁ ଗୋଟେ ସେଥିରୁ ଗୋଟେ ସେଥିରୁ ଗୋଟେ ନେଇକିରି ଗୋଟେ ସିନେମା କରିଛ। ମୁଇଁ ଶଳାବୁଢ଼ା ସିନେମାରୁ ଦେଖିଲି, ଆଦିମ ବିଚାର ବି ହେନ୍ତା ଗୋଟେ କାହାଣୀ, ଆଉ କିନ୍ତୁ ଶଳାବୁଢ଼ାରେ 2-3 କାହାଣୀ ମିଶାଏ, ଆଉ ଇନେ ବି ହେନ୍ତା କିଛି ହେଇଥିବା, ବୋଲେ ମୁଇଁ ହେଟା ଜାଣିବା ଲାଗି ଚାହୁଁଛି ଯେ ଶଳାବୁଢ଼ାର ବଦଲା ଆପଣ ଯେହେତୁ ସେଇ ଚରିତ୍ର ସମାନ ହେଥିଲାଗି ସେଇ ଲୋକ କାଷ୍ଟ କରିଛ, ନାଇଁ ଯେନ୍ ଅଭିଯୋଗ ହେଉଛି ଯେ ସେଇ ସେମାନଙ୍କୁ ତମେ ଦଉଛ ନୂଆ ଲୋକକୁ କାହିଁ ନା ଦେବା, ଯେହେତୁ ସେ ଷ୍ଟୋରି ସେମାନେ ଏଥିରେ ତ ପହିଲା ଗୋଟେ ଜିନିଷ କହିଦେଉଛି ଯେ ସବୁ ଫିଲ୍ମରେ ନୂଆ କଳାକାର ହିଁ ରହୁଛ, ହଁ ନୂଆ ନିଶ୍ଚୟ କିଛି ଯୋଗ ଦେଇଛ, ନୂଆ ରହୁଛ ପୁରୁଣାଟା ମୁଖ୍ୟ ଚରିତ୍ର ଯେନ୍ତା, ତାଙ୍କୁ 84 ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ 86 ସେ ପାଇଲେ ଗିନିଜ୍ ବୁକ୍ ଅଫ୍ ରେକର୍ଡ ୱାର୍ଲ୍ଡ ରେକର୍ଡ, ଡେବ୍ୟୁଟେଣ୍ଟ ବେଷ୍ଟ ଆକ୍ଟର ଏଇ ଫିଲ୍ମରେ, ଡେବ୍ୟୁଟେଣ୍ଟ ଏଇ ଫିଲ୍ମରେ 90 ଯେତେବେଳେ ତାଙ୍କୁ ନେଇକିରି ମୁଁ କରୁଛେ, ସେତେବେଳେ 90 ଏଇଟା ବୋଧେ ରେକର୍ଡ ହେବା, ବହୁତ ଗୁଡ଼େ ରେକର୍ଡ ଟ୍ରାଇଲୋଜି ତ ହେ ଫାର୍ଷ୍ଟ, ହଁ ସେକେଣ୍ଡ ହେଲା ଆପଣଙ୍କ ଗୋଟେ ହାଇଏଷ୍ଟ ଏଜ୍ରେ, ହଁ ଜଣେ ଆକ୍ଟର, ହଁ ହିରୋ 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 ରୋଲ୍ ଲିଡ୍ ରୋଲ୍ ପ୍ରୋଟାଗନିଷ୍ଟ ସିନେମା, ହେଟା ମାନେ ବହୁତ ଚ୍ୟାଲେଞ୍ଜିଂ ବି ଆଏ। ଫିଲ୍ମକୁ ସକ୍ସେସ୍ କରିବାକୁ ହେଲେ ସବୁ ଡିପାର୍ଟମେଣ୍ଟକୁ ସିନ୍ସିୟରିଟି ଦରକାର, ସମୟ ଦରକାର। ବର୍ତ୍ତମାନ ଡାଇରେକ୍ଟର ମାନେ ମୁଁ
ନାଇଁ କହିବାର ଯେନ୍ମାନେ ଆମର ସମ୍ବଲପୁରୀ ଫିଲ୍ମ ତାହାର ବିଷୟରେ ନାଇଁ କମେଣ୍ଟ କରିବା, ଓଡ଼ିଆ ହଉ କି ହିନ୍ଦୀ ହଉ, ବର୍ତ୍ତମାନ ପରିସ୍ଥିତି ଏମିତି ହେଲା ସମସ୍ତଙ୍କର ଫାଷ୍ଟଫୁଡ଼୍ ହେଇଗଲା, ଫାଷ୍ଟଫୁଡ଼୍ ଜଲ୍ଦି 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 କେମିତିକିରି ତାମାନେ ପୁରା ଜେରକ୍ସ କପି ଦରକାର, ଗୋଟେ ଷ୍ଟୋରିଟେ ନେଲା ସେଟା ଏକଦମ ସାଙ୍ଗେ ସାଙ୍ଗେ କରିଦେଲା, କାହାକେ କିଛି ପରିଶ୍ରମ ନାଇଁ ପଡ଼ିଲା। ବର୍ତ୍ତମାନ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ କୁହାହଉଛି ସାତ ଦିନ ସମୟ ଅଛି ବାବୁ, ଆମର ସୁଟିଂ ଲେଖିଦେବ, ଗୋଟେ ଗୀତ ରେକର୍ଡିଂ କରିଦେବ ସାତ ଦିନରେ, ସେ ସାତ ଦିନ ଭିତରେ ଲିରିକ୍ସ ଲେଖା ହେବା, କମ୍ପୋଜ୍ ହେବା, ଗୀତ ରେକର୍ଡିଂ ହେଇଛି, ଯାହା ହେବ ସମସ୍ତେ ଯାହା ଇଏରେ ଥିବେ ସେଥିରୁ କେତେ ଭଲ ବି ବାହାରି ପଡ଼ିବ, କିନ୍ତୁ ସାମୂହିକ ଭାବରେ ଭଲ ନାହିଁ ବାହାରେ। ତେଣୁ ଗୋଟେ ଜିନିଷ ହେଉଛି ଯିଏ ବି ଯେନ୍ କାମ କରୁ, ତୁ ଫିଲ୍ମ କରୁ, ସମସ୍ତଙ୍କୁ ମୁଁ କହିଦେବି ଯେ ସମୟ ଦିଅ, ସମୟ ଦେବାକୁ ପଡ଼ିବ। ମୁଁ ଆର୍ଟିଷ୍ଟ ମାନେ ଯେତେବେଳେ ନୂଆ ଆର୍ଟିଷ୍ଟ ମାନଙ୍କୁ ନେଉଛି ସମୟ ଦେଉଛି ତାଙ୍କୁ, କାରଣ ଗୋଟେ ଆର୍ଟିଷ୍ଟ ସହଜେ କଣ୍ଟେଣ୍ଟ ନାଇଁ ହେଇପାରେ, ସେ ନୂଆ ମିଡ଼ିୟମଟେ। ଆଉ ଯେନ୍ କାହାଣୀ କହୁଥିଲେ ବାପାଙ୍କର କଥା ଯେ ଦୁଇ ତିନିଟା କାହାଣୀ ମିଶେଇଛନ୍ତି, ଏକ୍ଚୁଆଲି କାହାଣୀ ଗୋଟେ ଫର୍ମାଟ୍, ଫିଲ୍ମ ଗୋଟେ ଫର୍ମାଟ୍, ଦୁଇଟା ଜାଗାର ଫର୍ମାଟ୍ ଅଲଗା ଅଲଗା। ତେଣୁ ତାକୁ ଫିଲ୍ମ ଢାଞ୍ଚାରେ କରୁ ଢାଳବାକେ ପଡ଼ିବ, ଢାଳବାକେ ପଡ଼ିବ, ଚିତ୍ରନାଟ୍ୟ ଜନ୍ମ ଚିତ୍ରନାଟ୍ୟ ଜନ୍ମ ବୋଲୁଛନ୍ତି, ତେବେ ଯାଇ ସେଟା ଗ୍ରହଣ କାରଣ, ତେବେ ଯାଇ ଗୋଟେ ପୂର୍ଣ୍ଣାଙ୍ଗ ହବା ଗୋଟେ କାହାଣୀ। ବାପାଙ୍କ ବହୁତ କାହାଣୀ, ସର୍ଟ କାହାଣୀ, ସର୍ଟ ସର୍ଟ କାହାଣୀ। ଗୋଟେ ସାର୍, ଗୋଟେ କିଛି ଦର୍ଶକ ଆମକୁ କହିଥିଲେ ଯେ ଆପଣ ଅନ୍ଧବିଶ୍ୱାସଟା ଗୋଟେ ଥରେ ସେନେ ଦେଖେଇଥିଲେ, ମାନେ ଲୋକବିଶ୍ୱାସଟା, କି ଅନ୍ଧ କହୁନ୍ କି ବୈଜ୍ଞାନିକ କହୁନ୍, ବିଜ୍ଞାନ ସମ୍ମତ କହୁନ୍, ସେ ଯେନ୍ ଜିନିଷ ଗୁଡ଼ା ଦେଖେଇ, ହଁ ହଁ, ଯେନ୍ ସେ ବିଷୟରେ କାଣା କହିବେ, ଆଦି ବିଷୟରେ ଯେନ୍ଟା ଦେଖିଥିଲେ, ଏଟା ବହୁତ ଡିବେଟ୍ ହେଇଛି, ହଁ ସେ ସେଥିଲାଗି ଇଭେନ୍ ଫରେନ୍ କ୍ଲାରିଫାଏ କରୁ, ଆପଣ ସେ ଫରେନ୍ରେ ବି ମୋତେ କ୍ୱେଶ୍ଚନ୍ କରୁ, ନେଚୁରାଲି ଯେ ସାପ ଚାବୁଛେ ଜଣକୁ, ହଁ ସେ ବୁଢ଼ା ପାଖେ ଆଉଛି, ବୁଢ଼ା ତାକେ ଚାପଟେ ଦେଉଛେ, ଥାପଟେ ଦେଇଛେ, ସିଆଡ଼େ ଠିକ୍ ଠିକ୍ ସେ ଲକ୍ଷ୍ମଣ ମିଶ୍ରଙ୍କର ଆମର ଯେନ୍ ନୁହେଁ, ଲକ୍ଷ୍ମଣ ମିଶ୍ରକୁ ଭୁଲି ଯାଉ, ଆଚ୍ଛା ରାଜେନ୍ଦ୍ର ନାରାୟଣ ସିଂ ତ ପାଟଣା ମହାରାଜ ମନ୍ତ୍ରୀ ଥିଲେ ଓଡ଼ିଶାର, ଓଡ଼ିଶାର ସେ ଷ୍ଟାଣ୍ଡିଂ ଇନ୍ଷ୍ଟ୍ରକ୍ସନ୍ ଦେଉଥିଲେ, ଚିଫ୍ ମିନିଷ୍ଟର ଥିଲା ବେଳକୁ, ସାପ ଚବା ବାଲା କିଏ ଯଦି ଆସ ବୋଲେ ମୋତେ ଛାଡ଼ିଦେବ, ସେ ଯାଉଥିଲେ ନିଜେ ନିଜେ, ଦୁଇ ତିନି ପ୍ରକାର ଥିଲା, ଆଚ୍ଛା କେତେବେଳେ ନିଜେ ଯିବେ ବାଥରୁମ୍ ଭିତରକେ ପାଣି ଢୋକେ ପିଇଦେବେ, ମନ୍ତ୍ର ଉଚ୍ଚାରଣ କରିକି ସିଆଡ଼େ ଠିକ୍, ଥାପଡ଼ ବି ୟୁଜ୍ କରୁଥିଲେ, ସେଟା ହେଉଛି ପୁଣି ମନ୍ତ୍ରଶକ୍ତି, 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 କେତେଟା ଜିନିଷ ଅଛି ଆଜ୍ଞା ହିଡ଼ିନ୍ ସାଇନ୍ସ, ହ୍ୱିଚ୍ ୱି ଡୋଣ୍ଟ ନୋ, ମନ୍ତ୍ରର ପାୱାର ଅଛି, ଏକ୍ସପେରିମେଣ୍ଟ ହେଉଛି, ହେଉଛି ସୋ ପ୍ରମାଣିତ, ଇଟ୍ ଇଜ୍ ଅଲ୍ ମନ୍ତ୍ର, ଆଚ୍ଛା ସେନେ ପ୍ରତିଫଳିତ ହେଉଥିଲା, ଇଆଡ଼େ ଇଏ ଇଆଡ଼େ କଲେ ମନ୍ତ୍ର ପ୍ରତିଫଳିତ ହେଇପାରିବ, ଇଆଡ଼େ ଥାପଟେ ମାରିଲେ ସେ ଠିକ୍ ହେଇଯାଉଥିଲା, ଶୁଣ ଦେଟ୍ ୱିଲ୍ ଗୋ ଇନ୍ ଦି ଇଥର, ଆଚ୍ଛା ତ ଇଟ୍ ଇଜ୍ ଏ ସାଇନ୍ସ ଯେନ୍ଟାକି ନଟ୍ ଇଟ୍ ଏକ୍ସପ୍ଲେନ୍ ଏକ୍ସପ୍ଲେନ୍ ନାଇଁ ହେଇପାରେ। ତ ରାଜେନ୍ଦ୍ର ନାରାୟଣ ସିଂ, ଲୋକନାଥ ମିଶ୍ର ଥିଲେ ଆସାମର ରାଜ୍ୟପାଳ, ସେମାନେ ଦୁଇଜଣ ତ କଣ୍ଟେମ୍ପରାରୀ, ରାଜେନ୍ଦ୍ର ନାରାୟଣ ସିଂ ଦେଉଠୁ ଶିଖୁଥିଲେ, ଲୋକନାଥ ମିଶ୍ର ସେଟା ପ୍ରାକ୍ଟିସ୍ କରୁଥିଲେ, ଆସାମର ଗଭର୍ଣ୍ଣର ଥିଲା ବେଳକୁ, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ସେ କରୁଥିଲେ, ଏନ୍ତା ମନ୍ତ୍ର ଜଳ ଦେଇକରି ଲୋକ ଭଲ ହେଉଥିଲେ। ସୋ ସେଟାକୁ ମୁଁ କହିବାକୁ ଚାହୁଁଛି ଯେ ଦେଟ୍ ଇଜ୍ ହିଡ଼ିନ୍ ସାଇନ୍ସ ଦେଟ୍ ୱି ଡୋଣ୍ଟ ନୋ, କାହିଁକି ମୁଁ ଏକ୍ସପିରିଏନ୍ସ କରିଛି ଟ୍ରାଇବାଲ୍ ଏରିଆମାନଙ୍କୁ ବୁଲିକରି। ଆପଣ ଗୋଟେ କଥା କହୁଛି ଯେ ଗୋଟେ ଫିଲ୍ମ ସୁଟିଂ କରୁଥିଲୁ ଆମେ ପାହାଡ଼ର ଲୁହ ବେଳେ ଟ୍ରାଇବାଲ୍ ଏରିଆରେ, ଗୀତଟେ ସୁଟିଂ କରୁଛେ, ମୋର ତ ଗୀତ ୱିକ୍ନେସ୍, କାରଣ ତାଙ୍କର ଜୀବନଶୈଳୀ ନାଚ ଗୀତରେ ଭର୍ତ୍ତି, ଜୀବନ ପ୍ରତି ସ୍ତରରେ ତାଙ୍କର ନାଚ ଗୀତ ଥିବ, ମୋର ଯେ ଗୋଟେ ମେନ୍ କ୍ୟାରେକ୍ଟରଟେ ମ୍ୟାଲେରିଆ ହେଇଗଲା, ମ୍ୟାଲେରିଆ ପ୍ରବଣ ଏରିଆ, ସେ ଥରୁଛେ, ସେଟା ମୁଁ ସୁଟିଂ କରିନେବି, ସେଟା ବାଘ ଇନଫେକ୍ଟେଡ଼ ଏରିଆ, ପାଞ୍ଚଟା ପୂର୍ବରୁ ସୁଟିଂ ସାରିବାକୁ ପଡ଼ିବ, ଆମର ଜିପ୍ ରହୁଥିଲା ଯାଇକରି 4 କିଲୋମିଟର ସବୁଦିନ ଚାଲିବାକୁ ପଡ଼ିବ ପାହାଡ଼ ଉପରେ। ମୁଁ ଚିନ୍ତିତ ହେଇଗଲି ଯେ କାଣା କର୍ମା, କାଣା
ଆମେ ମେଡ଼ିସିନ୍ ବି କିଛି ଧରି ନାହିଁ, ଆଉ ଯେ କଷ୍ଟ୍ୟୁମ୍ ବି ବେଶୀ ନାହିଁ, ସମସ୍ତେ ଲେଙ୍ଗ ଲେଙ୍ଗଟି ବାଲା ନେଲେ ଶାଢ଼ୀ ସିତେ ସିତେ ଥରୁ ଯେ ଯାହା ଯାହା ଥିଲା ଆମେ କପଡ଼ା ଦେଇଦେଲୁ ତାକେ। ସେନ ଯେନ୍ ସେନ ଲୋକଟେ କହିଲା ଯେ ଆମର ଇଣ୍ଟରପ୍ରିଟର ଗୋଟେ ଥିଲା, ସେ ବୋଲେ ଯେ ନା ଦିଶାରିଟେ ଅଛେ ଏଟା କି ତମେ କାହିଁକି ବୋଲେ, ଯେତେବେଳେ କିଛି ଉପାୟ ନାଇଁ ନହୁଲଟାକ ଦିଶାରି ଆସିଲା ଦେଖିଲା ହସେଇଦେଲା ଦେଖିଲା ଥରୁଛି, ସେ ବୋଲେ କି ମଦ ସାଙ୍ଗେ ପିଇଲେ ଦଶ ମିନିଟ୍ ପାଞ୍ଚ ମିନିଟ୍, ଖାଲି ପାଣି ସାଙ୍ଗେ ପିଇଲେ ଦଶ ପନ୍ଦର ମିନିଟ୍ ଲାଗ୍ବା ତାର ଭାଷାରେ କହିଲା। ଆଚ୍ଛା ଡାଇରେକ୍ଟର ପ୍ରତି ବହୁତ ରେସ୍ପେକ୍ଟ, ଟ୍ରାଭେଲ ପିଲା ସେଟା, ସେ ବୋଲେ ମଦ ସାଙ୍ଗେ ନାଇଁ ପିଏ, ଦେଶୀ ମଦ ସାଙ୍ଗେ ପାଣି ସାଙ୍ଗେ ପିଇଲା। ଦଶ ମିନିଟ୍ ବେଳେ କମ୍ପୁଥିଲା ସେ ମ୍ୟାଲେରିଆରେ, ପୁରା ସୁସ୍ଥ ହେଇଗଲା, ତାକେ ନେଇକିରି ମୁଁ ସୁଟିଂ କଲି ଦେଇଥିଲି। ହ୍ୱାଟ୍ ଇଜ୍ ଦାଟ୍? ଶରତ ପୂଜାରୀଙ୍କ ତାପରେ ତା ଦିନେ ପେଟ ଖରାପ ହେଲା, ଶରତ ପୂଜାରୀ ଥିଲେ, ଝରଣା ପାଣି ପିଇ ଦେଇଥିଲେ, ଏକଦମ ବାରମ୍ବାର ଡାଉଛନ୍ତି, ଝାଡ଼ା ହେଇଯାଇଛି ପତଳା ଝାଡ଼ା, ମୁଁ ବୋଲେ କାହିଁକି କାଣ ନାଇଁ ହୁଏ ତା ପେଟ ଟିକେ ଗଡ଼ବଡ଼ ହେଇଗଲା କ'ଣ ହେଲା, ସେତେବେଳକୁ ମୁଁ ହୁସିଆର ହେଇଗଲେଣି, ଔଷଧ ଉଷା ରଖିଛି ହସ୍ପିଟାଲ ଆଣିକି, ସଲ୍ଫା ଗୁଆନିଡ଼ିନ୍ ଫର୍ଣ୍ଣାଣ୍ଡିନ୍ ଯେନ୍ଟା ଯେନ୍ଟା ଦରକାର ସାଧା ଏଠି, ମୁଁ ଲାଗେ ଔଷଧ ଅଛେ ଦେବି ତା ବୋଲେ ବିଲକୁଲ ନାହିଁ, ଦିଶାରେ କେଟା ଶରତ ପୂଜାରେ କହୁଛନ୍ତି ଏଟା ଦିଶାରେ କେଟା କଲେ ସେ ଚରମୂଳି ଟିକେ ଦେଲା ସେ ଠିକ ହେଇଗଲା। ଆପଣ ଲୋକ ସଙ୍ଗୀତର ବ୍ୟବହାର, ଲୋକ ଚିକିତ୍ସାରେ ବି ବିଶ୍ୱାସ ଅଛି ଆପଣଙ୍କର? ଲୋକ ଚିକିତ୍ସାରେ ମୋର ବିଶ୍ୱାସ ଅଛି, ଲୋକ ବିଜ୍ଞାନ ସେଟାକୁ ମୁଁ ଦେଖିଛି ଦେଖିଛନ୍, କିନ୍ତୁ ସେନେ ମୁଁ ଡିଫାଏ କରିଛି ଗୁଣି ଯେ ଟଣେଇ ପ୍ରଥା, ଟଣେଇ ବିଦ୍ୟା ଯେନ୍ଟା କୁହା ହଉଛି ତାକୁ ମୁଁ ଅପୋଜ୍ କରିଛି, ଟୋଟାଲ ହେଉଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଯେ ଯାହାର ପ୍ରତି ଈର୍ଷା ଭାବ ରହିଲା ସେଟା ସାଧନା କରବା, ବ୍ରାହ୍ମଣ ବିଧବା ଝିଅ କେ ଆଦିବାସୀ ତାର ପିଲାକେ ବହୁତ ବହୁତ ଆହ୍ୱାନ ସମାଜରେ ବୁଝିଛି। ସୋ ଏଇଟା ମୁଁ ଅନେକ ଜାଗାରେ ଏକ୍ସପ୍ଲେନ୍ କରିଛି ଜିନିଷଟା, ଭଲ ହେଲା ଆପଣ ପଚାରିଦେଲେ, ବହୁତ ଲୋକ ମନରେ ଥିଲା ଥିବା ପ୍ରଶ୍ନ ଥିବା ଏଇଟା କିନ୍ତୁ ଅଛି, କିନ୍ତୁ ସେ ବିଦ୍ୟାକେ ଯଦି କହିବେ ଆପଣ ଏଇଟାକୁ ପ୍ରମାଣ କର ବୋଲେ ପ୍ରମାଣ କିଏ ନେଇ କରିପାରିବେ, ହୁଏତ ବାର ବି ଲୋକ ପ୍ରମାଣ କରିବେ, ସାଇଣ୍ଟିଷ୍ଟ ମାନେ ତାଙ୍କ ତାର ଉପରେ ରିସର୍ଚ୍ଚ କରିବେ, ଯେନ୍ମାନେ ମନ୍ତ୍ର ବିଦ୍ୟା ଉପରେ କରୁଛନ୍ ବର୍ତ୍ତମାନ ମେସିନ୍ ଫେସିନ୍ ଧରିକିରି, ଏବେ ହେଲାନ ଗାୟତ୍ରୀ ଆଶ୍ରମ ସବୁ ଆଶ୍ରମରେ ସେ ମନ୍ତ୍ର ଧ୍ୱନିକେ ନେଇକିରି ଏକ୍ସପେରିମେଣ୍ଟ ଚାଲିଛି, କେତେ ଧ୍ୱନି ହେଉଛି ମନ୍ତ୍ର ଚିକିତ୍ସା ଦେଖନ୍ତୁ ଗୋଟେ ସମୟରେ ଆମେ ହିପ୍ନୋଟିଜିମ୍ କେ ଅନ୍ଧବିଶ୍ୱାସ ବୋଲୁଥିଲୁ, ବର୍ତ୍ତମାନ ନା ଉଠିଛି ମେଥଡ୍ ଅଫ୍ ଟ୍ରିଟମେଣ୍ଟ, ଟାଇମ୍ ଇଜ୍ ଚେଞ୍ଜିଂ, ଯେତେ ଯେତେବେଳେ ଆବିଷ୍କାର ହେବା ନୂଆ କଥା ହେବା ଲୋକ ନୂଆ ଜିନିଷ ବୁଝିବେ, କିନ୍ତୁ ସିନେମାରେ ଏଇଟା ଦେଖେଇଦେବା ଦ୍ୱାରା ଆମେ ଗୋଟେ ସ୍ତରର ସମାଜକେ ବି ଦେଖାଉଛୁ, ମାନେ ଆମ ସମାଜରେ ଯେନ୍ ସ୍ତରରେ ଅଛି, କିନ୍ତୁ ଦେଖାଯାଉଛି ଯେନ୍ମାନେ ସଫଳ ନାଇଁ ହେଇ ସେମାନେ କାଣ ହେଉଛି ବିଷୟବସ୍ତୁ ଏତେ ମାନେ ଆନୁଛନ୍, ସେଇଟା ମୋତେ ବୈଦେଶିକ ବାଗି ଲାଗ୍ସି। ଆପଣ ଯେନ୍ତା ଦେଖୁଥିବେ ଯେନ୍ତାକି ମନୋରଞ୍ଜନ ଧର୍ମୀ ସିନେମା ଆମ ଭାଷାରେ କରବାର ଆରମ୍ଭ କଲେ ସେମାନେ ଯେନ୍ଟା ଚାଲୁଛେ ଦେଖିକିରି ଭାବିଲେ କି ହିନ୍ଦୀରେ ଓଡ଼ିଆରେ ଚାଲୁଛେ ତ ଆମର ଭାଷାରେ ବି କର୍ମା, କିନ୍ତୁ ଆପଣ ଯେନ୍ ଦେଖୁଛନ୍ ସମାଜର ସ୍ତର ଓ ଚିତ୍ର ଦେଖାଉଛନ୍ ବୋଲେ ଲୋକ ଜଣେ ନିଜକୁ ସେନେ ଦେଖିପାରୁ ଆଇଡେଣ୍ଟିଫାଏ କରୁଛି, ହଁ ଏଇଟା ମୋ ସିନେମା, ମୋ ସିନେମା, ଗାଁର କଥା, ମୋର ମାର କଥା କୁହା ହଉଛି, ଭାଷା ତ ଅଛି, କିନ୍ତୁ ବାକି ଯେନ୍ ୟୋନର ସିନେମା ମାନେ ଯେନ୍ ମନୋରଞ୍ଜନ କରବାର୍ ଲାଗି ଆସିଲେ ସେଟା ଆମେ ଦେଖିଲା ଯେ ସାମ୍ପ୍ରତିକ କଣ୍ଟେମ୍ପୋରାରୀ ଯାହା ଯାହା ଅଛେ ସେନ୍ତା କରି ବସିଲେ, କିନ୍ତୁ ସେନ୍ତା ଜିନିଷ ଦେଖେଇ ନାଇଁ ପାରିଲେ, ମାନେ ହେନ୍ତା ମନୋରଞ୍ଜନ ତ ସେମାନେ ସେଥିରେ କାଣା ହଉଛେ ଯଦି ଆମେ କାହାକେ କ୍ରିଟିସାଇଜ୍ ନାଇଁ ଦେଖେ ସେଟା, ସେଟା ଓଡ଼ିଆ ଫିଲ୍ମ ହଉ ହିନ୍ଦୀ ଫିଲ୍ମ ହଉ ଯଦି ପାରମ୍ପରିକ କରିବେ ଆମର ଛୋଟ ମାର୍କେଟ ଛୋଟ ଫିଲ୍ମ, ଯଦି ଆମେ ଗୀତ ଫାଇଟିଂ ଦେଖମା ସେମାନେ ଯେନ୍ ରେଞ୍ଜରେ କରିପାରମା କେ ଲୋକ ପଇସା ଦେଇକି ଯିବେ ସେ ଫିଲ୍ମ କାହିଁକି ଦେଖିବେ,
ଓଡ଼ିଶା ପପୁଲେସନ୍ 5 କୋଟି ଉପରେ ବୋଲିକରି କହିବା ବୋଲେ ସମ୍ବଲପୁରୀ ବା କୌଶଲୀ ଭାଷାଭାଷୀ ଲୋକ 2 କୋଟି ପାଖାପାଖି ଅଛନ୍ ଫିଲ୍ମ କେନ୍ଟା ଚାଲବା କେନ୍ଟା ନାଇଁ ଚାଲେ ଫିଲ୍ମ ସକ୍ସେସ୍ ହେବା ନୋବଡି କେନ୍ସି ସମସ୍ତେ ଫିଲ୍ମ ତିଆରି କରସନ୍ ଗୋଟେ ଭଲ ଫିଲ୍ମଟେ ତିଆରି କରମା ହିଟ୍ ହେବା ବୋଲି କିନ୍ତୁ କେହି ନାଇଁ କହିପାର ମୁଁ ଏଇ ଫିଲ୍ମଟା କଲି ଶଳା ବୁଢ଼ାର ବଦଳ ଫିଲ୍ମ ହଲ୍ରେ ଚାଲିଛି ଚାଲିବାକୁ ନେଇଛି ମୁଁ ତ ଶଙ୍କିତ ଥିଲି ଚାଲିଲା ମାନ କୃପା ଏ ଫିଲ୍ମ ଆୱାର୍ଡ଼ ପାଇବା କି ନାଇଁ ତେଣୁ କିନ୍ତୁ ନିଜର ପାରୁ ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟକେ ଝଗଲେ ସେ ଗୋଟେ ଉପରେ ଯିଏ ଅଛି ସେ ଆଶୀର୍ବାଦ କରୁଛି ସେଟା ହିଁ ମୁଁ ବିଶ୍ୱାସ କରୁଛି ସିନ୍ସିୟରିଟିର ଗୋଟେ ତାର ପ୍ରାପ୍ୟ ଅଛି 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 ଶେଷ ଆମେ ଯଦି କରିପାରମା ସମୟ ହେଲାନ ଯେ ଭବିଷ୍ୟତ କାଣା ମାନେ ଆମର ଭାଷାର ସିନେମା ଆଗ୍କେ ବା ଆପଣଙ୍କ ନିଜର ଆଗାମୀ ସବୁ ଯୋଜନା ମାନେ କାଣା ପ୍ରକଳ୍ପ ମାନେ କାଣା ନାଇଁ ଶୁଣୁ ଗୋଟେ ତ ପ୍ରଥମ ଗୋଟେ କଥା କହୁଛି ମୁଁ ଟିକେ ସବୁବେଳେ ଆଶାବାଦୀ ଲୋକ ତେଣୁ ଅପ୍ଟିମିଷ୍ଟିକ୍ ନୁହେଁ ଆଜ୍ଞା ପେସିମିଷ୍ଟିକ୍ ନୁହେଁ ସବୁଥିରେ ଆଶାବାଦୀ ତେଣୁ ମୁଇଁ ଆମର ଭାଷାର ଚଳଚ୍ଚିତ୍ରର ଉପରେ ଆଶାବାଦୀ କାହିଁକି ମୁଇଁ ବିଶ୍ୱାସ କରୁଛି ଯଦି ଭଲ ଫିଲ୍ମ ହେଉଛି ସେନେ ବି ଦେଖିବେ କୋଷ୍ଟାଲ ବେଲ୍ରେ ବି ଦେଖିବେ ସମସ୍ତେ ଚାହିଁଛନ୍ତି ଭଲ ଫିଲ୍ମ ଦେଖିବା ଲାଗି ଯଦି ସେ ପ୍ରକାର ହେଇପାରିଲା ଆମର ମାର୍କେଟ ବଢ଼ିଗଲା ବଢ଼ିବା ପୁରା 5 କୋଟି ଲୋକ ଦେଖିବେ ଓଡ଼ିଶାର ସାରା ଲୋକ ବୋଲେ ଏଇଟା ଆପଣ କ'ଣ ଡବିଂ କରିବେ କି ଆମର ଭାଷାର ଲୋକ ସେ ଭାଷାର ଆଦର ଅଛି ସବୁଆଡ଼େ ଆଦର ଅଛି ବୁଝିପାରସନ୍ ତେଣୁ ଭଲ ଦେବାକେ ପଡ଼ା ନୂଆ ଜିନିଷ ଦେବାକେ ପଡ଼ବା ଆଉ ଯଦି ସେଟା ହେଇଗଲା ବୋଲେ ଭାବୁ ଯେ ଆମର ଫିଜିବୁଲ ହେଇଗଲା ଫିଜିବୁଲ ହେଇଯିବ ମାନେ କମର୍ସିଆଲି ଭାଇବୁଲ ହେଇଯିବ ପ୍ରୋଜେକ୍ଟ ମାନେ ଯଦି ଆମେ କର୍ମା ପଇସା ବି ରିଟର୍ନ ପାଇପାରମା ବାକି ଆପଣଙ୍କର ଯୋଜନା କାଣ ରହିବ ମାନେ ଆପଣଙ୍କ ଯେନ୍ତା କହୁଥିଲେ ଆପଣଙ୍କ ଆଗାମୀ ଯୋଜନା ମାନେ କାଣା କାଣା ସବୁ କରବା ଲାଗି ଏଇ ସିନେମା ଲାଇନ୍ରେ ବର୍ତ୍ତମାନ ତ ଫିଲ୍ମଟା ଜଷ୍ଟ ସରିଛି ଆଚ୍ଛା ସେଥିଲାଗି ଗୋଟେ ବ୍ରିଦିଂ ଟାଇମ୍ ଦରକାର ନେକ୍ସଟ ସ୍କ୍ରିପ୍ଟଟା କରିବାର ଲାଗି ଆକ୍ଟିଭ ମାନେ ମୋତେ ସମୟ ଦରକାର ଯଦିଓ ମୁଣ୍ଡ ଭିତରେ ଅଛି ସବଜେକ୍ଟ ଦ୍ୱିତୀୟ କଥା ହେଉଛି ମୁଁ ସିଧା କହିଦେ ଆପଣମାନେ ଲାଗିଛନ୍ତି ସୁରେନ୍ଦ୍ର ସାହୁଙ୍କ ଉପରେ ଫିଲ୍ମ କରମା ବୋଲି ସୁରେନ୍ଦ୍ର ସାହୁ ଉପରେ ଫିଲ୍ମ କରିବା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବିଲକୁଲ ଆଜି ନୁହେଁ ଆଗରୁ ଭିତରେ ସୁପ୍ତ ନିଆଁଟା ଥିଲା ସେଟାକି ଆପଣମାନେ ଖାଲି ଜାଗ୍ରତ କଲେ ନିଶ୍ଚିତ ତେବେ ସୁରେନ୍ଦ୍ର ସାହ ଖାଲି ଆପଣଙ୍କ ନୁହେଁ କି ମୋର ନୁହେଁ ସାରା ଭାରତର ବିଶ୍ୱର ଏତେ ଜଣ ଯୋଦ୍ଧା 37 ବର୍ଷ ଜେଲ୍ କିନ୍ତୁ କରବା ତ୍ୟାଗ କିନ୍ତୁ କରବା କି ଆମେ କରମା ହଁ ଆପଣ ଯେହେତୁ ସେ ମିଡ଼ିୟମଟା ଅଛି ଆମେ କରମା କିନ୍ତୁ ସେଥିଲାଗି ସମସ୍ତେ ଠିଆ ହେବା ଦରକାର ଠିଆ ଗୋଟେ ଏକଦମ ସେଟା କ'ଣ ଲୋକଙ୍କର ଆଶୀର୍ବାଦ ଲୋକଙ୍କ ଆଶୀର୍ବାଦ ହେବ 100 ଟଙ୍କା ଦଉନ୍ ସମସ୍ତେ ଆଉ ସେମାନେ କହିବେ ଯେ ମୁଁ ଏବେ 100 ଟଙ୍କା ଦେଇଛି ଫିଲ୍ମ ତିଆରି ହେବା ନାଇଁ ଆମେ ଯେନ୍ କଥା ହଉଥିଲା ଆଜି ଆମ ଦର୍ଶକମାନଙ୍କ ଜରିଆରେ ବି ଏଇଟା ଖୁଲାସା କରିଦେବା କାରଣ କ୍ରାଉଡ୍ ଫଣ୍ଡିଂ ମାନେ ଲୋକମାନେ କ୍ରାଉଡ୍ ଫଣ୍ଡିଂ କରିକି ବହୁତ ବଡ଼ ବଡ଼ ଫିଲ୍ମ ସବୁ ହେଉଛି ୟୁରୋପରେ ହେଉଛି ହେଇଛି ଭାରତରେ ବି ସେଥିରେ ଯିଏ ଦେଲା ସେ 100 ଟଙ୍କା ଦେଲା କି 500 ଟଙ୍କା ଦେଲା ସେ 500 ଟଙ୍କାର ସେୟାର ହେଲା ଆଚ୍ଛା ସେ ବି କହିଲା ଯେ ନାଇଁ ଫିଲ୍ମରେ ମୋର ବି ଗୋଟେ ଅବଦାନ ଅଛି ଏଇଟା ମୋର ଯେତେ ଫିଲ୍ମ ଚାଲିଲା ତାଙ୍କୁ ଯଦି ପ୍ରଫିଟ୍ ହେଉଛି ୱିଥ୍ ପ୍ରଫିଟ୍ ଫେରା ହେବା ତାଙ୍କର ଇଏ ପଇସା ତ ଫେରା ହେବ ଯେଟା ହେଉଛି କିନ୍ତୁ ସେଟା ହେଉଛି ଖାଲି ପଇସାଟା ବଡ଼ କଥା ନୁହେଁ ପଇସା ସାଙ୍ଗରେ ଆତ୍ମୀୟତା ଗୋଟେ ଆଶୀର୍ବାଦ ଆପଣ ବୃଦ୍ଧ ଲୋକଟେ ମନେକର 90 ବର୍ଷ ବୃଦ୍ଧଟେ ଆମକୁ 100 ଟଙ୍କା ଦେଲା ଆରେ ସୁରେନ୍ଦ୍ର ସାଏକର
କେତେ ରହିଲା ସେଟା, କେତେ ପାୱାର ସେଟା, ଦେଟ୍ ପାୱାର ଆଧ୍ୟାତ୍ମିକ ଶକ୍ତି ଆମକୁ ମିଳିଗଲା ସତ୍ୟଟା, ଆଉ ଆଧ୍ୟାତ୍ମିକ ଶକ୍ତି ବି ଦରକାର ମୋର କାମ କରିବା ଲାଗି। ତେଣୁ ଏଇଟା ଗୋଟେ ପ୍ରୋଜେକ୍ଟ ଏବଂ ଲାଗିଲେ, କାରଣ ସମସ୍ତଙ୍କର ଗୋଟେ ଦୁର୍ବଳତା ଅଛି, ସମସ୍ତେ କିଛି ନହେଲେ ଦେଖି ସମସ୍ତଙ୍କର ଦୁର୍ବଳତା ଅଛି। ସୁରେନ୍ଦ୍ର ସାଏଙ୍କର ପ୍ରତି ସମ୍ବଲପୁର ଖାଲି ନୁହଁ, ଏଣ୍ଟାୟର ପଶ୍ଚିମ ଓଡ଼ିଶାରେ, ଇଭେନ୍ ଓଡ଼ିଶାରେ, ଓଡ଼ିଶାରେ ସେମିତି ହିରୋଟେ ବିରଳ ବିରଳ, ଏବଂ ଆମର ମାନଙ୍କର କର୍ତ୍ତବ୍ୟ ବି କରବାର। ହଁ, ତେବେ ଆମେ ଟିକେ ଦୁର୍ବଳିଆ ଲୋକ, ଦୁର୍ବଳିଆ ଲୋକମାନେ ଏମିତି ସମସ୍ତେ ମିଶିଗଲେ, ସମସ୍ତେ ମିଶିଗଲେ ହେବା କାମଟା, ବିକଜ ଏଟା ବି ହାଇ ବଜେଟ୍ ଫିଲ୍ମ, ହାଇ ବଜେଟ୍ ଟିକେ ଫିଲ୍ମ ନାଇଁ ହେଲେ ଏତେ ଜଷ୍ଟିଫାଏ ନାଇଁ କରେ, ନାଇଁ କରେ, ତାଙ୍କୁ ବହୁତ ସଜ୍ଜା ଦରକାର, ତାଙ୍କ ସମର ସଜ୍ଜା ଦରକାର, ସେ ସମୟର ଏଇଟା ଗୋଟେ ଐତିହାସିକ ସିନେମା, ବାୟୋପିକ କିଛି ଆମେ ଏଥିରେ ଛେଡ଼ଖାନି କରି ନାଇଁ କରିପାରିବା, ଐତିହାସିକ ସତ୍ୟ ରହିବା, ଦେଖାବେ ସେ ଭିଜୁଆଲ, ହଁ ସେ ସମୟର ସମାଜକେ ଦେଖାବେ। ସୁରେନ୍ଦ୍ର ସାଏ 300 miles ରାତି ଘୋଡ଼ାରେ ଯାଉଥିଲେ ଖରିଆଡ଼, ହଁ ଖରିଆଡ଼ ଯାଉଥିଲେ ଏବଂ ଫେର୍ ରାତିରେ ଫେରି ଯାଉଥିଲେ, କେନୁ ଇମାଜିନ୍ 300 miles ଜଙ୍ଗଲ ଭିତରେ, ଆଉ ତାପରେ ଜେଲ୍ ଭାଙ୍ଗିଦେଲେ ଚାଲି ଚାଲି ପଳେଇ, ଆଚ୍ଛା ସବୁବେଳେ ଜଙ୍ଗଲ ମାନେ ହଜାରୀ ବ୍ରିଟିଶ ସରକାର ଲାଗି ଯାଉଛନ୍ତି, ସେଟା ମାନେ ଦେଖାବାକୁ ପଡ଼ବ, ଗରିଲା ଯୁଦ୍ଧ, ଗରିଲା ଯୁଦ୍ଧ ଦେଖାବାକୁ ପଡ଼ବ। ମୁଁ ଗୋଟେ ଡକ୍ୟୁମେଣ୍ଟାରୀଟେ କରିଥିଲି ତାର ଉପରେ, ସରକାର ମାନେ ସେଟା ତ ୱେଷ୍ଟର୍ଣ୍ଣ ଓଡ଼ିଶା ଫ୍ରିଡ଼ମ୍ ମୁଭମେଣ୍ଟ ଉପରେ, ସୁରେନ୍ଦ୍ର ସାର୍ରୁ ଆରମ୍ଭ କରି ଲକ୍ଷ୍ମୀ ନାରାୟଣ ମିଶ୍ରରେ ଶେଷ କରିଥିଲି। ମୁଁ ସେଥିରେ କିଛି ଦେଖାବାକୁ ଚେଷ୍ଟା କରିଛି, ଯେମିତି ଗରିଲା ଫାଇଟ୍ ସେ ଭିତରେ ଲିମିଟେସନ, ମୁଁ ସେ ବାର ପାହାଡ଼ ଯାଇକରି ସୁଟିଂ କରିଛି, କିନ୍ତୁ ଘୋଡ଼ା ନାଇଁ ପାଇ ସିମ୍ବଲିକାଲି ତାକୁ ଏଷ୍ଟାବ୍ଲିଶ କଲେ ଏବଂ ପୁରା ୱାର୍ ଦେଖେଇଛି, ମାନେ ବ୍ରିଟିଶ ସାର୍ ସାହୁ ଯେ ସୁରେନ୍ଦ୍ର ସାଏ, ଆଉ ସେ ବ୍ରିଟିଶର କେନ୍ତା ସରେଣ୍ଡର କରିଛୁ, ଏଥିରେ ଭାଷ୍ଟନେସ୍ ଦରକାର, ତେବେ ଯେ ଏଇଟା ଅଲ୍ ଇଣ୍ଡିଆ ହେଇପାରିବା, ନ୍ୟାସନାଲ୍ ଷ୍ଟେଜ୍ରେ ଆମକୁ ଏଷ୍ଟାବ୍ଲିଶ୍ କରିବାର ଅଛି, ହେନ୍ତି କରିବାର ନାହିଁ। କିଏ ଜଣେ ମୋତେ ଲାଙ୍ଗୁଏଜ୍ରେ ପଚାରୁଥିଲେ, ଏଇଟା ସମ୍ବଲପୁରୀ ବି ହେବା, ଓଡ଼ିଆ ବି ହେବା, ଆଉ ହିନ୍ଦୀ ବି ହେବା, ଦେଖିଲେ ଆମର ଗ୍ରେଟର ସୋସାଇଟି ଲାଗି, ତାଙ୍କ ଲାଗି ବି ମେସେଜ୍ ଅଛି, ତାଙ୍କ ଲାଗି ମେସେଜ୍ ଅଛି, ଆମର ସେଇଟା ବମ୍ବେରେ ରିଲିଜ୍ ବି ହେବା, ରିଲିଜ୍ ପ୍ଲାନ୍ ଇନ୍ ଦାଟ୍ ୱେ। ଆପଣ ତ ଶ୍ରୀ ଜଗନ୍ନାଥଙ୍କୁ 15 ଭାଷାରେ କହିକିରି ଗୋଟେ ରେକର୍ଡ଼ କଲେ, ତେଣୁ ସେଇଟା ସେଇ ହିସାବରେ ଚିନ୍ତା କରିବାକୁ ପଡ଼ିବ, ଶେଷକେ ଆମେ ବାକି ସବୁ ଗୋଟେ ଆଡ଼େ, ସେଆଡ଼େ ସେ ମା ସମଲେଶ୍ୱରୀର ଆଶୀର୍ବାଦ ଗୋଟେ ଆଡ଼େ, ସେ ଯେତେବେଳେ ଆଦେଶ ଦେବା ବୋଲେ ଏଥର ଆପଣ ଝାଡ଼ା ଝୁଡ଼ି ବନ୍ଦ ହେଇଯିବା, ହଁ ଲାଗିଯିବ, ନାଇଁ ଆପଣ ଯେନ୍ତା କହିଲେ ଏଇଟା ବ୍ରିଦିଂ ଟାଇମ୍ ହେ, ଏଇଟା ଆମେ ସଫଳତା ଆଶା କର୍ମା ସଲାବୁଢ଼ାର ବଦଲା, କାରଣ ସଲାବୁଢ଼ାର ବଦଳାର ସଫଳତା ଯେତେ ବେଶୀ ହେବା ଆପଣ ସେତିକି ବେଶୀ ଆଶୀର୍ବାଦର ଭୁକ୍ତ ହେବେ, ଆଉ ଲୋକଙ୍କର ଆଶୀର୍ବାଦ ଏନକରେଜମେଣ୍ଟ ମିଳିବା, କାରଣ ଏଇଟା ତ ଆପଣ ଯାହା କରୁଛନ୍ ଲୋକଙ୍କ ଲାଗି, ଆପଣଙ୍କ ଘର ଲାଗି ନୁହେଁ, ନାଇଁ କରବା ବୋଲେ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା କାଣ ହେଉଛି ଦେଖବା ଲାଗି ଚାହୁଁଥିବେ, ମନଟା ବି ବ୍ୟଗ୍ର ଥିବା, ମାନେ ସଫଳତା ତାପରେ ତାର ପ୍ରଶଂସା ଆଉ ତାପରେ ତାକେ ଯଦି କୌଣସି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳେ, ତାକେ କୌଣସି ପୁରସ୍କାର ମିଳେ, ସେଇଟା ଭାଷା ଲାଗି, ଅଞ୍ଚଳ ଲାଗି, ଆଉ ସେ ପ୍ରକାର ଯେନ୍ମାନେ କରୁଛନ୍ ସେ ସବୁ କଳାକାରମାନଙ୍କର ଲାଗି ଗୋଟେ ଗୌରବର କଥା ହେବା। ତ ସେସ୍କେ ପିଲାମାନେ ୟଙ୍ଗ ଜେନେରେସନ୍ ଆଜି ଏଇ ବର୍ଷ 150ତମ ଜନ୍ମ ଜୟନ୍ତୀ ଗାନ୍ଧୀଙ୍କ ବର୍ଷରେ ସଲାବୁଢ଼ାରେ ଯେନ୍ ଗାନ୍ଧୀଗିରି କୁହାହେଉଛେ, ସେଇଟା ଦେଖିଲା ସମୟରେ କାଣା ତାକୁ ଆପଣ କାଣା ଦେଖିବେ, ପ୍ରତ୍ୟେକ ଲୋକ ଏଇ ଫିଲ୍ମ ଦେଖବାର ଦରକାର, କାରଣ ଯେନ୍ମାନେ ଗୁଣି ଲୋକ ଆସିକି ଦେଖିଛନ୍ ସେମାନେ ବାହାରେ ଯାଇକରି କହିଛନ୍ ସମସ୍ତଙ୍କୁ ଯାଇକରି ଦେଖ ଏ ଫିଲ୍ମଟା। ସ୍କୁଲ କଲେଜର ପିଲା ଏକଦମ ପୁରା ଫୁଲ୍ ହଲ୍ ବୁକ୍ କରିକିରି ଆସିକି ଦେଖିଛନ୍, ଯେନ୍ଟାକି ସବୁଥିରୁ ମୋର ବଡ଼ ସାଟିସ୍ଫାକ୍ସନ୍, କାରଣ ଆମକୁ ଫିଲ୍ମ କରିବାକୁ ହେଲେ ୟୁଥ୍ ପାଖରେ ପହଞ୍ଚିବାକୁ ପଡ଼ିବ, ଏବଂ କେତେ କାଂଛାରେ ମୁଁ ସେଥିରେ ପହଞ୍ଚି ପାରିଛି। ଆଉ ଗୋଟେ କଥା କହିବି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ଏକ୍ସପିରିଏନ୍ସ ହେଲାନ ଫିଲ୍ମ ଆପଣମାନେ ଦେଖି ଆସିବେ, ନିଶ୍ଚୟ
ଆମେ ମାନେ ନିରାଶ ନାଇଁ କରୁ, ନିଶ୍ଚୟ ଖୁସି ହେଇକରି ଯିବୁ। ଆଉ ଆପଣ ଯେନ୍ ଯେତେ ପଇସାର ଟିକେଟ୍ କରିକି ଆସୁନ୍, ଏଇଟା ଭାବୁନ୍ ଯେ ଗୋଟେ ଏଇଟା ବୃହତ୍ତର କାର୍ଯ୍ୟ ଲାଗି କରୁଛନ୍ ଆପଣ। ଜୁଆନ୍ ପିଲାଟେ ହେଇକରି ଛେଳୁ ଚକା କରି ହଉ, ତମର୍ ଲାଗି ତ ପିଲାମାନେ ବଢ଼ିଆ ବ୍ୟବସ୍ଥା କରିଛ। ବଦଳ ନେଲ ଭଲ ତ ଏହା କା ଆମେ ଗଲା ବଦଳ ନେମୁ। ସଭେ ଯାକର ମତେ ଦେଖୁଛୁ, ମୁଇଁ ଯେତେବେଳେ ସାରା ଦେମି ବଦଳା ସେତ୍କି ବେଲୁ ଆରମ୍ଭ ହେଇଯିବା। ସାବାସ ସାବାସ ପିଲାବେଳେ ସଭେ ୟାର ତ ଏନ୍ତା ହେଲେ ଦେଖ୍ବ ମାଧବୀର ବିହାଘର ବି ହେବା ଆର୍ ଆମେ ବଦଲା ବି ନେବା। ତ ଆପଣ ଦେଖୁଥିଲେ ଶଳା ବୁଢ଼ାର ବଦଲା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହାପାତ୍ର ସାର୍ଙ୍କ ସାଙ୍ଗେ ଆମର ସାକ୍ଷାତକାର। ଷ୍ଟୁଡ଼ିଓକେ ଆସିଥିବାର ଲାଗି ଆପଣମାନଙ୍କୁ ଆପଣଙ୍କୁ ବହୁତ ଅଶେଷ ଧନ୍ୟବାଦ। ଆପଣଙ୍କୁ ବି ବହୁତ ଧନ୍ୟବାଦ ଡାକିଥିବାରୁ। ଧରିଛି ଆସି ଖଡ଼ି ସଲା ବୁଢ଼ା, ସୁଖ ଦୁଃଖର ଯୁଡ଼ି ସୁନା ମୁଢ଼ା, ଭାବୁଛ କାଣ ହୋ ଦେଇ ଯୋ ଭାଇ, ଦେଇଥିଲେ ପାଇ କା ବୁନି ଥିଲେ ଦାୟୀ, ଜନା ତାହା କେ ଥିଲା ସଲା ବୁଢ଼ା, ବାଟ ଦେଖେଇ ଦେଲା ସଲା ବୁଢ଼ା, ଆସିଆ ବିରି ହେଲା ସଲା ବୁଢ଼ା, ଉଦି ଉକିଆ କଲା ସଲା ବୁଢ଼ା। ଏ ଗହ ଗହଟିଆ ଉଡ଼ୁଛେ ସଲାବୁଢ଼ା ନିଘା କରୁଛେ। ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି ଥି ୟୁଟ୍ୟୁବ ଥି ପଶ୍ଚିମାଞ୍ଚଳ ଟିଭିକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍କେ ଦବଉନ୍, ନିଜର ମୋବାଇଲ ଥି ପ୍ଲେଷ୍ଟୋର୍ନୁ ଇ ଆପ୍କେ ଡାଉନଲୋଡ଼ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନଭର। ଫେସବୁକ୍ ଟିଭି ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି, ଏଇଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଳ ଟିଭିକେ ଫଲୋ କରୁନ୍। ଦୁସରା ସବୁ ସୋସିଆଲ ମିଡ଼ିଆ ଥିବି ଦେଖୁନ୍ ପଶ୍ଚିମାଞ୍ଚଳ ଟିଭି। ଭଏସ୍ ଅଫ୍ ପଶ୍ଚିମାଞ୍ଚଳ।